ଗ୍ରାମ ନାଁରେ ଅର୍ଥ ହରିଲୁଟ, ଫଳକ ନ ଲଗାଇ ଖାଇଗଲେ ରାସ୍ତା ଟଙ୍କା, 4 କୋଟିରୁ ଅଧିକ ଟଙ୍କା ହେରାଫେରି। ମରାମତି ଅଭାବରୁ ପାଣି କାଦୁଅରେ ବୁଡ଼ି ରହିଛି ଗଣ୍ଡକୁଳ 7 ଭଉଣୀ ରାସ୍ତା। ଏ ହେଉଛି ପଟାମୁଣ୍ଡାଇ ବ୍ଲକ ଡିହାପଡ଼ା ପଞ୍ଚାୟତ ଗଳ୍ପକୁଳ ଗାଁ ରାସ୍ତା। ସରକାର ଏହି ରାସ୍ତା ନିର୍ମାଣ ପାଇଁ 4,70,00,000 ଟଙ୍କାର ବ୍ୟୟବରାଦ କରିଥିଲେ, ମାତ୍ର ଏ ଯାଏ ହୋଇନି ରାସ୍ତା କାମ। ଫଳରେ ଅସରାଏ ବର୍ଷାରେ ପାଣି କାଦୁଅରେ ବୁଡ଼ି ରହିଛି ଗଣ୍ଡକୁଳରୁ 7 ଭଉଣୀ ରାସ୍ତା। ଆମର ଗଣ୍ଡକୁଳ ପାଖରୁ 7 ଭଉଣୀ ଆର୍ ଡି ରୋଡ଼ କାମ ହେଉଛି, ଏଜୁକେସନ ରୋଡ଼ କାମ ହେଉଛି, ନିମ୍ନସ୍ତର କାମ ହେଉଛି। ଆମେ ତାକୁ ଅଭିଯୋଗ କଲାପରୁ ଆମକୁ ବିରୋଧ କରିକି ମାଡ଼ଗୋଳ ଯେଉଁ ଧରି ମାରି ଭଲ ଧମକ ଦେଉଛି, ଦୁଇରେ ବି ଥାନାରେ କେସ୍ ଦେଇଛି ଆମ ନାଁରେ। ଆମେ ସବୁଆଡ଼େ ଅଭିଯୋଗ କରିଛୁ, ମାନେ ସାଇଡ଼ କେହି ଆସୁନାହାନ୍ତି, ମାନେ ଫଳ କେହି ମରାହିନି। କାମ ଆରମ୍ଭରୁ ତାର ନିୟମଟା ଫଳକ ମାରିବା କଥା, ଫଳ ବି ଗୋଟେ ନାହିଁ। କେତେବେଳେ କାମ କ'ଣ କେମିତି କାମ ହେଉଛି କ'ଣ କେମିତି ମାନେ ଆମେ କିଛି ଜାଣିପାରୁନୁ। ରାସ୍ତା ନିର୍ମାଣ ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଏହାସହ ରାସ୍ତା ମଝିରେ ନିର୍ମାଣ ସାମଗ୍ରୀ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବାରୁ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟବାସୀ। ଏହି ରାସ୍ତା ଉପରେ 15ଟି ଗ୍ରାମର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ଅବସ୍ଥା ପାଇଁ ପ୍ରତିଦିନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନିମ୍ନମାନର ରାସ୍ତା ନିର୍ମାଣ କରାଯିବା ସହ କିଛି ନିର୍ଦ୍ଦିଷ୍ଟ ଲୋକ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ଠିକାଦର ତୁମେ କାମ କରି ପଳେଇ ଯାଉଛ, ପଇସା ନେଇକିରି ତୁମେ ଖାଇକିରି ତୁମେ ଘରେ ବସିଲେ, ଏଠି ଜନସାଧାରଣ ମାନେ କାନ୍ଦିଲେ କାଦୁଅ ପାଣି। ଆଜି ରାସ୍ତା ହେଉଛି କାଲିକି ନାହିଁ, 2 ଦିନ ହେଲା ଢଳେଇ ଯାଇଛି, ଗୋଟା ରାତିରେ ଢଳେଇ ଯାଇଛି, ସକାଳୁ ଦେଖିଲା ବେଳକୁ ଭୁଶୁଣ୍ଡିକି ପଡ଼ିଛି। ଏ ଆଜ୍ଞା ସବୁ କାମ କହିବା ଦ୍ୱାରା ଆମକୁ ଏଇଭଳିଆ ଧମକ ଚମକ ଦିଆହେଉଛି, ମିଛ କେସରେ ଫସା ହେଉଛି। ଏଇ ରାସ୍ତା ମାନେ ଭାଗ ମାପ ଦେଉନାହାନ୍ତି, 7ଟା ବାଲିରେ ଗୋଟାଏ ସିମେଣ୍ଟ ଦେଉଛନ୍ତି, ଗୋଡ଼ି ବି ଦେଉନାହାନ୍ତି। ତାପରେ ଯେଉଁ କର ସାଇଡ଼ରୁ ମାଟି ତାଡ଼ିକି ନେଇକି ଢଳେଇ କରୁଛନ୍ତି, ସେ ବର୍ଷା ହେଲେ ତ ସେ ପୁରା 2 ସାଇଡ଼ ପାଣି ରହିଯିବ ନା, ସେ ତ ଢଳେଇ ପୁଣି ଖସି ପଡ଼ିବ, ଏଇସବୁ ଅସୁବିଧା ହେଉଛି। ରାସ୍ତା ନିର୍ମାଣ ଓ ମରାମତି ପାଇଁ ସରକାର 1,00,000 ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଲାଭଖୋର ଲୋକଙ୍କ ପାଇଁ ଏହି ଅର୍ଥ ହେଉଛି ବାଟବଣା ଏବଂ ମୌଳିକ ସୁବିଧାରୁ ବାଦ ପଡ଼ୁଛନ୍ତି ନିରୀହ ଜନତା। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।